ସରିଛି ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇ ପଡ଼ିଥିଲା ସମସ୍ତ ଶୈବପୀଠ। ହର ହର ମହାଦେବ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ରାଜ୍ୟର ସମସ୍ତ ଶୈବପୀଠରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୋତପୁର ପଞ୍ଚାୟତ ବଜ୍ରଗିରି ପାହାଡ଼ ପାଦଦେଶରେ ବିରାଜମାନ ବାବା ବୃଦ୍ଧିଲିଙ୍ଗେଶ୍ୱରଙ୍କ ପୀଠରେ ଦେଖିବାକୁ ମିଳିଥିଲା ଭକ୍ତିମୟ ପରିବେଶ। ହଜାର ହଜାର ଦର୍ଶକ ଶାନ୍ତି ଶୃଙ୍ଖଳାର ସହ ବାବାଙ୍କ ଦର୍ଶନ କରିଥିଲେ। ଦୀର୍ଘ ଦୁଇ ବର୍ଷ ପରେ କରୋନା ସଂକ୍ରମଣ ପ୍ରଭାବହୀନ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇଥିଲା ଅପୂର୍ବ ମିଳନ। ଏ ବର୍ଷ ବି ସେତେ ଭଲ ଲୋକ ହୋଇନାହାନ୍ତି। ଆମେ COVID-19 ନିୟମ ପାଳନ କରି ଏ ଯାତ୍ରା ଆମେ କରୁଛୁ। ଠାକୁରଙ୍କ ନୀତିକାନ୍ତି ବହୁତ ଅଛି। ରାତି 4ଟାରୁ ପ୍ରାୟ ଠାକୁରଙ୍କର ମଙ୍ଗଳ ଆଳତି କରାଯାଏ, ବାଲ୍ୟ ଭୋଗ କରାଯାଏ ଏବଂ ଠିକ 11-10 ବେଳେ ଖେଚଡ଼ି ନୀତି ହୁଏ, ବଡ଼ ନୀତି ହୁଏ। ତାପରେ ସନ୍ଧ୍ୟା ସମୟରେ ପୁନର୍ବାର ଦହି ପଖାଳ ନୀତି ହେଲା ପରେ ଠାକୁରଙ୍କର ମହାସ୍ନାନ କରାଯାଏ, ଜାଗର ଯାତ୍ରା କରାଯାଏ। ଯେ ଆଜିର ପବିତ୍ର ଦିନରେ ଶିବଙ୍କୁ ଦର୍ଶନ କଲେ, ତାଙ୍କ ପାଦୁକ ଟିକେ ପାଇଦେଲେ, ଧଣ୍ଡା ଟିକେ ପାଇଦେଲେ, ତାଙ୍କ ମସ୍ତକର ଚନ୍ଦନ ଟିକେ ମଥାରେ ଲଗାଇଦେଲେ ଏ କାୟା ପବିତ୍ର ହୋଇଯାଏ। ମଣିଷ ଅମୃତତ୍ଵ ଲାଭ କରି ଅମୃତମୟ ପୁରକୁ ଚାଲିଯାଏ। ଏହି ଧର୍ମ ବିଶ୍ୱାସ ହେତୁ ଏହା ଆମର ବହୁତ ଆମର ବାପ ସାନ୍ତ ଅଣସାନ୍ତମାନେ ଆମର ପାଖଆଖର ଯାତ୍ରୀମାନଙ୍କୁ ଇଏ ତତ୍ତ୍ୱ ଦେଇଛନ୍ତି। କୁହାଯାଏ ଏଠି ଆପେ ଆପେ ଶିବଲିଙ୍ଗଙ୍କ ଆବିର୍ଭାବ ହୋଇଥିଲା। କାହିଁ କେଉଁ କାଳରୁ ଏଠି ମନ୍ଦିର ପ୍ରତିଷ୍ଠା ହୋଇଛି, ବିଶ୍ୱାସ ରହିଛି ଯେଉଁ ମନସ୍କାମନା ନେଇ ବାବାଙ୍କ ନିକଟକୁ ଆସିଲେ ସେ ତାକୁ ପୂରଣ କରିଥାନ୍ତି। ତେଣୁ ପ୍ରତିବର୍ଷ ଶିବରାତ୍ରି ଦିନ ଏଠାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଚଳିତ ଥର ମଧ୍ୟ ଅନେକ ଶ୍ରଦ୍ଧାଳୁ ଏଠାକୁ ଆସି ବାବାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଶିବ ହେଲେ ଠାକୁର, ତାଙ୍କର ଅହିଂସା ନୀତିରେ କେମିତି ତାଙ୍କର ପିଲାମାନେ ରହିଛନ୍ତି। ଅହିଂସାଟା କ'ଣ? ଅହିଂସା ହେଉଛି ପରମ ଧର୍ମ। ମୁଁ ଯେମିତି ମୋ ପରିବାରରେ ଅହିଂସାଟାକୁ ସ୍ଥାପନ କରି ରଖିଛି, ଭକ୍ତମାନେ ତୁମ ପରିବାରରେ ସେମିତି ଭକ୍ତମାନଙ୍କୁ ବା ଭକ୍ତମାନେ ତୁମର ସମସ୍ତ ପରିବାରକୁ ଏଇଭଳି ଅହିଂସା ନୀତିରେ ରଖାଯାଉ। ଆଉ ସେଇ ପରମେଶ୍ୱର ଯେଉଁ ପରାତ୍ମା ଶିବ ଶିବ ଦେବଦେବ ମହାଦେବ, ସେ ମହାଦେବଙ୍କର 12 ମାସରେ 13 ନୀତି ରହିଛି। ସବୁ ନୀତି ଭିତରେ ଆମର ଏ ଜାଗର ପର୍ବ ହେଉଛି ସବୁଠାରୁ ବଡ଼ ପର୍ବ। ବୃଦ୍ଧଲିଙ୍ଗେଶ୍ୱର ପୀଠ, ଏ ପୀଠ ବହୁ ପୁରାତନ, ସେଥିପାଇଁ ବୃଦ୍ଧଲିଙ୍ଗେଶ୍ୱର ଦିଆଯାଇଛି ବୁଢ଼ା ଲିଙ୍ଗ। ମାନେ ଏ ଲିଙ୍ଗ ପ୍ରାୟ କେବେ କେଉଁ ଆବାହନ କାଳରୁ ଭକ୍ତମାନେ ପୂଜା କରି ଆସୁଛନ୍ତି ତାହା ଆମକୁ ମଧ୍ୟ ଜଣା ନାହିଁ। ଆମର ଏତିକି ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବରେ ଏଇ ବୃଦ୍ଧଲିଙ୍ଗେଶ୍ୱରଙ୍କର ଟିକେ ପାଦୁକ ଧଣ୍ଡା ପାଇଦେଲେ ଦିନର ଦୁଃଖଟା ଲାଘବ ହୋଇଯାଏ। କିଛି ଯୋଜନା ଥିଲେ ଭବିଷ୍ୟତ ଯୋଜନା କାର୍ଯ୍ୟକ୍ରମ କରିବା ଲାଗି ତାହା ମଧ୍ୟ ସଫଳ ହୁଏ। ସରିଛି ଏ ବର୍ଷର ଶିବରାତ୍ରି, ସମସ୍ତଙ୍କ ଅପେକ୍ଷା ଆସନ୍ତା ବର୍ଷକୁ। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।